नमस्कार न्यूज 18 महानगर को स्वागत करुछि मु स्वागतिका। पुरी रे जारी रहिछि प्रशासन उच्छेद अभियान। गतकाली मेघनाद पाचेरी कडरु जहां अधा भंगा जाइथिला, आजि सेगुडी को संपूर्ण भाबरे भांगी दिया जाइछि। उच्छेद जोगु जेमिति कोनोसे प्रकार समस्या सृष्टि नहेबो सेथिपई अस्थाई भाबरे कार्य करिछि सिंहदर फांडी श्रीमंदिर सूचना केन्द्र एवं लोक संपर्क कार्यालय। उच्छेद परे मेघनाद पाचेरी संरक्षण पई केमिकल ट्रीटमेंट करिवो एसआई। नियम आग सबु पछ, जिते बड़ निर्माण हो पछे श्रीमंदिर ठारु 75 मीटर भितर थिले उच्छेद हेबो ही हेबो। दुई दिन है मेघनाद पाचेरी कड़ जबरदखल उच्छेद जारी रही। प्रथम दिन में अधा भंगा होता प्रतिहारी निजोग कोठा, रामदाय परिषद पछ भाग, सिंहद्वार फांदी, सूचना और लोकसंपर्क विभाग कोठा। द्वितीय दिन में यह सब निर्माण को मूलपोच कर दीजिए। इस सहित श्रीमंदिर दक्षिण द्वार शौचालय, दुईट खजा दोकान, जोता स्टाण, पश्चिम द्वार विद्युत बिल आदाय केन्द्र उपरे बुली बुलडोजर। तेरे सिंहद्वार निकट में थिबा छाउणी मठ, बड़छता मठ, लंगुली मठर धूनी मंदिर, पश्चिम द्वार उग्रतारा और नृसिंह मंदिर परवर्ती पर्यायर भंगाजीव कि नहीं खूब शीघ्र निष्पत्ति जिलापाल। मेघनाद पाचेरी को लागी करा एक सबुज सुंदर उद्यान, उच्छेद पर सौंदर्यीकरण कार्य सूचना देखते जिलापाल। मोर आशा अच्छी आज संध्या बेल सुधा आम मोटामोटी सब अनाउंस स्ट्रक्चर को बाहर करदेव, और स्पेशली जो रिलीजियस स्ट्रक्चर रही जो मंदिर संगे जड़ित रही और कोई आस्थार विषय अच्छी सेटा को आम प्रथम पर्यायर टच करूँ और तार फ्यूचर रे बड़ो प्लान रे भल प्रिजर्व करके रखी पार सुंदर दिखाई पार से टाइप निश्चय स्टेप नि। श्रीमंदिर सूचना केन्द्र बड़दाण्ड को स्थानातर कर उत्कलमणि गोपबंधु दास प्रतिमूर्ति थिबा तल कोठा भांगी दिया जाइथिबारु गोपबंधु प्रतिमूर्ति को भक्त निवास परिसर रे रखा जाइछि। श्रीमंदिर उत्तर पार्श्व को छाड़ी अन्य तीन पटे उच्छेद कार्य जारी रही। सेसु कंट्रोल रूम किछि अंश सह सिंहद्वार निकट थंडा पानी प्रकल्प भांगी दिया जाइछि। भक्त श्रीमंदिर सम्मुखरे ग्राम्यमाण शौचालय, पानीय जल जोगाण सह सूचना केन्द्र और फांडी आरंभ होइछि। आज आप मुख्य काम हूँ सिंहद्वार पटटा। सिंहद्वार पटे आपणकर सूचना केन्द्र को लगिक जो थी आप गोटे स्ट्रक्चर थी लगिकपटे लंगुली मठर गोटे स्ट्रक्चर थी से स्ट्रक्चर तीन टा उपरे आज चली एक्टिविटी चली। बर्तमान जेहेतु आमर ये भक्त मान सुविधापी फांडी थी सूचना केन्द्र थी आम पाखक गोटे कंटेनर रे अस्थायी भाव में सिफ्ट करें भक्त मान कौन असुविधा न हुए एवं वाटर ड्रिंकिंग वाटर जो कूलर लगी गोटे जगह को सिफ्ट कर। मेघनाद पाचेरी कड़ अवरोध हटा पर पाचेरी संरक्षण काम आरंभ कर एएसआई। केमिकल वाश सह जदि क्योंठी फाट होता है तार मरामती कर। गार्डेन अच्छे आज देखुं से जो गार्डेन भी सरी जो तक मॉडर्न स्ट्रक्चर थी से तो गार्डेन ना आम तो गार्डेन करदेबू ग्रीन एरिया रोबर। द्वितीय कथा हूँ आम देखू पुणी तर लाइम भी किसी को जगह भी लाइम चून अच्छी प्लास्टर छड़ी आई डिप्लास्टरिंग कराव तार स्टोन चेंज तार आम साइंस ब्रांच तरह केमिकल ये कर ट्रिटमेंट कर चलो। गोटे पटे भक्त महलर समर्थन आ गोटे पटे किसी सेवायत विरोध ता भितर आगे चली प्रशासन उच्छेद अभियान। पुरीर कैमेरामैन अमरेन्द्र अक्षय मिश्र न्यूज 18 ओडिया। एवं नजर पकाइबा अभावनीय खबर उपर कटक जगतपुर निकट केन्द्रापड़ा केनाल अघटन गाधोइथिबा बेले बुड़ी जाई जड़े निखोज अल्पके उद्धार होइगले आउ जड़े सांग निखोज होइजाइथिबा युवकंक ना राहुल जैन एवं घर चौद्वार अंचल रे। आज अपराह्न रे राहुल निजर सहकर्मी चौद्वार अंचल संजय जेनांक सहित जगतपुर निकट सातबाटिया गाँव में थिबा बंधुंक घरक बुलिबा को जाइथिले। सेठारे दुई जन से ही गाँ दे जाइथिबा केन्द्रापड़ा केनाल को गाधोइबा जाइथिले। गाधोउथिबा समय सुओ मुहरे पड़ जाइथिले दुई सांग यह देखि सेठारे थिबा लोक माने संजय को उद्धार करथिबा बळे राहुल कौनसी पत्ता मिल पारिनथिला। खबर पाई अग्निशम कर्मचारी माने पहुंचि उद्धार कार्य चलाइथिले। संध्या सुद्धा राहुल कौनसी पत्ता मिल पारिनाही। पाणी उपटुबु क्लासरूम आंठुए उंचर नर्दमा जल लहड़ी मारुछि। ये होछि ब्रह्मपुर केसी टाउन हाईस्कल। आउ देखंतु एही दृश्य को किभली श्रेणी गृह रे लहड़ी मारुछि। 3 फुट उच्चर पाणी नर्दमा जल रे पूरा पूरी उपटुबु स्कूल।
ଶ୍ରେଣୀଗୃହ ଏବଂ ସ୍କୁଲ ପରିସର ପୂରାପୁରି ଜଳାର୍ଣ୍ଣବ ହୋଇପଡ଼ିଛି। ଜଳ ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ କ୍ଲାସରୁମ୍ରେ ଜମି ରହିଛି ପାଣି। ବେଞ୍ଚ ଡେସ୍କ ଉପରେ ବସି ରହିଛନ୍ତି ପିଲା, ଆପଣମାନେ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ, ଆଉ ଶିକ୍ଷକମାନେ ମଧ୍ୟ କ୍ଲାସରୁମ୍ରେ ନିରୁପାୟ ହୋଇ ବସି ରହିଛନ୍ତି। ସ୍କୁଲରେ ଏଭଳି ଦୟନୀୟ ଅବସ୍ଥା ଯୋଗୁଁ ବନ୍ଦ ରହିଛି ପିଲାଙ୍କ ପାଠପଢ଼ା। ବହି ବସ୍ତାରି ଧରି ଘରକୁ ପଳାଉଛନ୍ତି ପିଲା, ଏହାକୁ ନେଇ ଦେଖାଦେଇଛି ତୀବ୍ର ଅସନ୍ତୋଷ। ନୂଆ ଡିଜିପି ମିଷ୍ଟର ବିକେ ଶର୍ମାଙ୍କ ନୂଆ ଟିମ୍ ସାମିଲ ହେଲେ 6 ଜଣ ଆଇପିଏସ୍ ଅଫିସର। ଅପରାଧ ନିୟନ୍ତ୍ରଣ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବିକେ ଆଣ୍ଡ କୋଙ୍କୁ ମିଳିଛି ଗୁରୁଦାୟିତ୍ୱ। ତେବେ ଏହି 6 ଜଣ କାହିଁକି, କ'ଣ ରହିଛି ଏମାନଙ୍କ ଷ୍ଟ୍ରେଙ୍ଗଥ, ଶର୍ମାଙ୍କ ନୂଆ ଟିମ୍ ଆଗରେ କ'ଣ ରହିବ ଚ୍ୟାଲେଞ୍ଜ, ଦେଖନ୍ତୁ ଏହି ରିପୋର୍ଟ। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳକୁ ନେଇ ପାୱାର କରିଡରରେ ଚର୍ଚ୍ଚା। ପୋଲିସ ମୁଖ୍ୟ ଭାବେ ବିଜୟ କୁମାର ଶର୍ମା ଦାୟିତ୍ୱ ନେବା ପରେ ଗଠନ କରିଛନ୍ତି ତାଙ୍କର ନୂଆ ଟିମ୍, ଯେଉଁଥିରେ ଅଛନ୍ତି ଟପ୍ 6 ଆଇପିଏସ୍। ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ, ଆଶିଷ ସିଂ, ସତ୍ୟବ୍ରତ ଭୋଇ, ଦୀପ୍ତେଶ ପଟ୍ଟନାୟକ, ଅମିତାଭ ଠାକୁର ଓ ସାଗରିକା ନାଥ। ଟପ୍ 1 ସୁଧାଂଶୁ ଷଡ଼ଙ୍ଗୀ, ନୂଆ ପୋଲିସ କମିଶନର, ରାଜ୍ୟ ପୋଲିସର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ପଦ, ତା ସାଙ୍ଗକୁ ସେତିକି ବଡ଼ ଦାୟିତ୍ୱ ଓ ଚ୍ୟାଲେଞ୍ଜ। ବିକେଙ୍କ ଟିମ୍ର ଟପ୍ କପ୍ ଲିଷ୍ଟରେ ସୁଧାଂଶୁ, କାରଣ ରାଜଧାନୀରେ ଅପରାଧ ଆଇନ ଶୃଙ୍ଖଳା ପରିସ୍ଥିତି ଡିଜିପିଙ୍କ ଛବି ଉପରେ ପକାଇପାରେ ପ୍ରଭାବ। ସୁଧାଂଶୁଙ୍କ ପ୍ରାଥମିକତା ରହିବ ଭୁବନେଶ୍ୱର ଅପରାଧ ଆଇନ ଶୃଙ୍ଖଳା, ଟ୍ରାଫିକ୍ ଓ ଭିଭିଆଇପିଙ୍କ ସୁରକ୍ଷା। ଟପ୍ 2 ଆଶିଷ ସିଂ, ଡିଆଇଜି କେନ୍ଦ୍ରାଞ୍ଚଳ, ପୁରୀ ବଡ଼ଦାଣ୍ଡରେ ଭଙ୍ଗାରୁଜା ପୋଡ଼ାଜଳା ଘଟଣା, ଆଉ ଏବେ ଶ୍ରୀମନ୍ଦିର ଚାରିପାଖରେ ଚାଲିଥିବା ଉଚ୍ଛେଦ ଅଭିଯାନ, ତା ସହ ପର୍ଯ୍ୟଟନ ସହରରେ ଆଇନ ଶୃଙ୍ଖଳା ରକ୍ଷା ପୋଲିସ ପାଇଁ ରହିଥାଏ ବଡ଼ ଚ୍ୟାଲେଞ୍ଜ। ପୁରୀରେ ପରିବର୍ତ୍ତିତ ରାଜନୈତିକ ଅପରାଧିକ ସ୍ଥିତି ସମ୍ଭାଳିବା ପାଇଁ ଆଶିଷଙ୍କୁ ଦିଆଯାଇଛି ଗୁରୁଦାୟିତ୍ୱ। ଟପ୍ 3 ସତ୍ୟବ୍ରତ ଭୋଇ, ଦକ୍ଷିଣାଞ୍ଚଳ ଡିଆଇଜି ଭାବେ ଏହି ବରିଷ୍ଠ ଆଇପିଏସ୍ଙ୍କୁ ମିଳିଛି ଦାୟିତ୍ୱ। ତାଙ୍କ ଏରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ଆସୁଥିବାରୁ ବିଶ୍ୱସ୍ତ ଅଫିସର ଭାବେ ସତ୍ୟବ୍ରତଙ୍କୁ ବିଶ୍ୱାସକୁ ନେଇଛନ୍ତି ମିଷ୍ଟର ବିକେ। କେନ୍ଦ୍ରାଞ୍ଚଳରେ ଆଶିଷ ଓ ଦକ୍ଷିଣାଞ୍ଚଳ ଦାୟିତ୍ୱରେ ସତ୍ୟବ୍ରତ, ଗୋଟିଏ ବ୍ୟାଚ୍ର 2 ଅଫିସର ହୋଇଥିବାରୁ ଭଲ ରହିବ ଇକ୍ୱେସନ୍। ଟପ୍ 4 ଦୀପ୍ତେଶ ପଟ୍ଟନାୟକ, ଆଇଜି ପୂର୍ବାଞ୍ଚଳ, ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ମେନ୍ ଷ୍ଟ୍ରିମ୍ରେ ଦୀପ୍ତେଶ। ତାଙ୍କୁ ମିଳିଛି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଭଳି 3 ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଟପ୍ 5 ଅମିତାଭ ଠାକୁର, ମିଷ୍ଟର ବିକେଙ୍କ ଟିମ୍ରେ ଅଛନ୍ତି ଡାଇନାମିକ୍ ଆଇପିଏସ୍, ନକ୍ସଲ ଅପରେସନ୍ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ସମ୍ଭାଳିବେ ଅମିତାଭ। ଟପ୍ 6 ସାଗରିକା ନାଥ, ୟଙ୍ଗ ଲେଡି ଆଇପିଏସ୍, ଅଳ୍ପ ଦିନରେ ଅନେକ ଉଲ୍ଲେଖନୀୟ ଦାୟିତ୍ୱ ତୁଲାଇ ଆସିଛନ୍ତି ଚର୍ଚ୍ଚାକୁ। ସାଗରିକାଙ୍କ ହାତରେ ଏବେ ଭୁବନେଶ୍ୱରର ଟ୍ରାଫିକ୍ ଦାୟିତ୍ୱ। ରାଜଧାନୀରେ ବଢ଼ୁଥିବା ଗାଡ଼ି ଓ ଜନସଂଖ୍ୟାକୁ ନଜରରେ ରଖି ଟ୍ରାଫିକ୍ ନିୟନ୍ତ୍ରଣକୁ ଠିକ୍ଠାକ୍ ରଖିବା ହେବ ବଡ଼ ଚ୍ୟାଲେଞ୍ଜ। ଯିଏ ବି ଡିଜି ହୁଅନ୍ତି, ତା'ର ହେଡ଼କ୍ୱାର୍ଟର୍ସ ଯିଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ହେଉଛି କାର୍ଯ୍ୟ କ୍ଷେତ୍ରରେ, ତ ସେଇଠି ଯିଏ ତା'ର କିଏ ହେଡ଼କ୍ୱାର୍ଟର୍ସ ଡିଜି ହେବ, କିଏ ପର୍ସନାଲ୍ ହେବ, କିଏ ପ୍ରୋଭିଜନିଂ ଦେଖିବ, କିଏ ଲର୍ନ ଦେଖିବ, ତା'ର ବହୁତ ଇମ୍ପୋର୍ଟାଣ୍ଟ ହେଉଛି, କାହିଁକି ଏସବୁ ଜିନିଷରେ ସେ ନିୟନ୍ତ୍ରଣ କରନ୍ତି ପୁରା ରାଜ୍ୟରେ। ତ ନିଜ ଟିମ୍ ଯାହା ଉପରେ ତାର ଆସ୍ଥା ଅଛି ତାଙ୍କୁ ହିଁ ନିଏ, ସମସ୍ତେ ଚେଞ୍ଜ କରନ୍ତି, ମୁଁ ବି ଚେଞ୍ଜ କରୁଥିଲି। ଟପ୍ 6 କପ୍ଙ୍କୁ ଛାଡ଼ିଦେଲେ ମୋଟ 39 ଜଣ ଆଇପିଏସ୍ଙ୍କୁ ଅଦଳ ବଦଳ କରିଛନ୍ତି ସରକାର। ଖୁବ୍ ଶୀଘ୍ର ଏମାନେ ନିଜ ନିଜ ଦାୟିତ୍ୱ ଗ୍ରହଣ କରିବେ। ଖାଲି ପଡ଼ିଥିବା ଓଏସ୍ଆର୍ଟିସି ଏମ୍ଡି ପଦବୀରେ କାହାକୁ ବସାଯାଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ମାନସ ମିଶ୍ର ଓ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ। କଲେଜ ଏବଂ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ରାଗିଙ୍ଗ ହେଲେ ଛାତ୍ରଛାତ୍ରୀ ଭୋଗିବେ ଦଣ୍ଡ। ଅଭିଯୋଗ ଆସିଲେ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କୁ ବହିଷ୍କାର, ନାମଲେଖା ରଦ୍ଦ, ପରୀକ୍ଷାଫଳ ସ୍ଥଗିତ ସହିତ ଜରିମାନା ଆଦାୟ କରିବାକୁ କଡ଼ାକଡ଼ି ଭାବରେ ନିୟମ କରିଛି ରାଜ୍ୟ ଉଚ୍ଚଶିକ୍ଷା ବିଭାଗ। ଏଥିସହିତ ସବୁ କଲେଜ ଆଣ୍ଟି ରାଗିଙ୍ଗ ସ୍କ୍ୱାର୍ ସାଙ୍ଗକୁ ଆଣ୍ଟି ରାଗିଙ୍ଗ ସେଲ୍ ଗଠନ କରିବା ନେଇ କଲେଜ ଅଧ୍ୟକ୍ଷଙ୍କୁ ପଠାଯାଇଛି ଚିଠି। କଲେଜଗୁଡ଼ିକରେ ଏନେଇ ସଚେତନତା ଆରମ୍ଭ କରାଯାଇଥିବା ବେଳେ ଛାତ୍ରଛାତ୍ରୀ ଏହାକୁ ସ୍ୱାଗତ କରିଛନ୍ତି। ରାଗିଙ୍ଗ ପ୍ରତି ନୋ ଟଲରେନ୍ସ, ରାଗିଙ୍ଗ କଲେ ଆହୁ କ୍ଷମା ନାହିଁ। ବହିଷ୍କାର ସହ ହୋଇପାରେ ନାମଲେଖା ରଦ୍ଦ, ପରୀକ୍ଷା ଫଳ ବି କରାଯାଇପାରେ ସ୍ଥଗିତ। କଲେଜ ଓ ୟୁନିଭର୍ସିଟିରେ ରାଗିଙ୍ଗ କଲେ ମିଳିବ ଏମିତି କଠୋର ଦଣ୍ଡ। ଗତ ମାସରେ ରାଗିଙ୍ଗ ରୋକିବା ନେଇ UGC ଗାଇଡ୍ଲାଇନ୍ ଜାରି କରିବା ପରେ ଏବେ ସବୁ କଲେଜ ଅଧ୍ୟକ୍ଷଙ୍କୁ ଚିଠି କରିଛି ରାଜ୍ୟ ଉଚ୍ଚଶିକ୍ଷା ବିଭାଗ। କଲେଜ ଓ ୟୁନିଭର୍ସିଟି କ୍ୟାମ୍ପସ୍ ସହ ସ୍କାନରରେ ରହିବ ହଷ୍ଟେଲ। ସବୁଠି ଆଣ୍ଟି ରାଗିଙ୍ଗ ସ୍କ୍ୱାଡ୍ ସାଙ୍ଗକୁ ଗଠନ ହେବ ଆଣ୍ଟି ରାଗିଙ୍ଗ ସେଲ୍।
ସେଲ୍ର ସଦସ୍ୟମାନେ କଲେଜ କ୍ୟାଣ୍ଟିନ୍, କମନ୍ ରୁମ୍ ଓ କ୍ଲାସରୁମ୍, ହଷ୍ଟେଲକୁ ବି ସରପ୍ରାଇଜ୍ ଭିଜିଟ୍ କରିବେ, ଏନେଇ ଦିଆଯାଇଛି ନିର୍ଦ୍ଦେଶ। ଏହାକୁ ନେଇ କଲେଜଗୁଡ଼ିକରେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି। ବିଭିନ୍ନ କଲେଜରେ ସିସିଟିଭି ସାଙ୍ଗକୁ ଛାତ୍ରଛାତ୍ରୀଙ୍କୁ ରାଗିଂ ଫ୍ରି କ୍ୟାମ୍ପସ୍ ଗଠନ କରିବାକୁ ସଚେତନ କରାଯାଉଛି। ଆମ କଲେଜରେ ଆମର ଆଣ୍ଟି ରାଗିଂ ସେଲ୍ ଗୋଟେ ଆମେ ଅଲରେଡ଼ି କରିକି ରଖିଛୁ। ସେଠି ଆମର ପ୍ରଫେସରମାନେ ଚାର୍ଜରେ ଅଛନ୍ତି, ସେମାନଙ୍କୁ ଡ୍ୟୁଟି ଦିଆଯାଇଛି, ସେମାନେ ମନିଟରିଂ କରୁଛନ୍ତି। ସିସିଟିଭି କ୍ୟାମେରା ଅଲରେଡ଼ି ଆମର ବ୍ୟବସ୍ଥା ଅଛି, ଆଉ ଆମେ ଷ୍ଟେପ୍ ନେଇଛୁ। ଆଉ କିଛି ଜାଗାରେ ମଧ୍ୟ ସେନ୍ସିଟିଭ୍ ଜାଗାରେ ଆମେ କ୍ୟାମେରା ସବୁ ଲଗାଇବାର ପ୍ରୋଭିଜନ ପାଇଁ ଚିନ୍ତା କରିଛୁ। ଗତ 5 ବର୍ଷ ଭିତରେ ଦେଶରେ 3022 ରାଗିଂ ହୋଇଥିବା ନେଇ UGC ନିକଟରେ ଅଭିଯୋଗ ହୋଇଥିଲା। 2013 640 ଅଭିଯୋଗ ଆସିଥିବା ବେଳେ 2017 ଏହା ବଢ଼ି 901 ହୋଇଥିଲା। ରାଗିଂରେ ଉତ୍ତରପ୍ରଦେଶ ଆଗରେ ରହିଥିବା ବେଳେ ଚତୁର୍ଥ ସ୍ଥାନରେ ରହିଛି ଓଡ଼ିଶା। 2013-2017 ମଧ୍ୟରେ ରାଜ୍ୟରେ 207 ରାଗିଂ ଅଭିଯୋଗ ହୋଇଛି। ତେବେ ନୂଆ ନିୟମକୁ ନେଇ ଖୁସି ଅଛନ୍ତି ଛାତ୍ରଛାତ୍ରୀ। ମୁଁ ନିଶ୍ଚିନ୍ତ ଭାବରେ ହାୟର ଏଜୁକେସନ୍ ଯେଉଁ ରୁଲ୍ଟି ବାହାର କରିଛନ୍ତି ନିଶ୍ଚିନ୍ତ ଭାବରେ ମୁଁ ସ୍ୱାଗତ ଜଣାଇବି। ଯେହେତୁ ଗୋଟେ ମାନେ ବିଜେପି କଲେଜ ହେଉଛି ଓଡ଼ିଶାର ନମ୍ବର ୱାନ୍ କଲେଜ, ପିଲାମାନେ ଆସୁଛନ୍ତି ଏଠି ପାଠ ପଢ଼ିବା ପାଇଁ, ତାଙ୍କୁ ଯଦି ରାଗିଂ କରାହେଉଛି ଏଇଟା ନିଶ୍ଚିନ୍ତ ଭାବରେ ମାନେ ନିଶ୍ଚିନ୍ତ ଭାବରେ ପିଲା ସେ ଯିଏ ବି ରାଗିଂ କରୁଛି ତାକୁ ନିଶ୍ଚିନ୍ତ ଭାବରେ ଦଣ୍ଡ ଦେବା ଉଚିତ। ଆଣ୍ଟି ରାଗିଂ ସ୍କ୍ୱାଡ୍ କଲେଜର ବିଭିନ୍ନ ପ୍ରକାର ମାନେ ମ୍ୟାଡ଼ାମ୍ ସାର୍ମାନେ ଅଛନ୍ତି, ଯେଉଁଠି ବି ରାଗିଂ ଆମେ ଦେଖିବାକୁ ଚାହିଁବୁ ଦେଖିବାକୁ ପାଇବୁ, ନିଶ୍ଚିନ୍ତ ଆମେ ସାର୍ଙ୍କ ସହିତ କଣ୍ଟାକ୍ଟ କରି କିପରି ଭାବରେ କୌଣସି ପ୍ରକାର ଅସୁବିଧା ନ ହେବ ସେଇଟା ମଧ୍ୟ ଆମେ ଦୃଷ୍ଟିରେ ରଖିବୁ। ସିନିୟର୍ସ ମାନେ ଆଜି ବି ବଢ଼ିଆ ୱେଲକମ୍ କଲେ, ଆଜି ବହୁତ ଚକୋଲେଟ୍ ବି ଦେଲେ ଆଉ ତିଲକ ବି ଲଗାଇଲେ, ତ ଡର କିଛି ନାହିଁ। ଆଉ ସେମିତି ପ୍ଲସ୍ ଟୁରେ ବି ଏଇଠି ପଢ଼ିଥିଲି, ମୁଁ ଦେଖିଛି କ୍ୟାମ୍ପସ୍ ବି ବହୁତ ଭଲ, ପାଠପଢ଼ା ବି ବହୁତ ଭଲ, କ୍ଲାସେସ୍ ବି ବହୁତ ଭଲ। ଆଗକୁ କ୍ୟାମ୍ପସ୍ ସିଲେକ୍ସନ୍ ଥିବା ବେଳେ ଏହା ପୂର୍ବରୁ କ୍ୟାମ୍ପସ୍ରେ ଶୃଙ୍ଖଳା ଉପରେ ଧ୍ୟାନ ଦେଇଛନ୍ତି ସରକାର। ତେବେ ନିୟମ କେତେ କାର୍ଯ୍ୟକାରୀ ହେଉଛି ତାହା ଆଗକୁ ଦେଖାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, News18 ଓଡ଼ିଆ। ରମାଦେବୀ ବିଶ୍ୱବିଦ୍ୟାଳୟରୁ ଅଲଗା ହେବ ଜୁନିୟର କଲେଜ, ଅଲଗା ହୋଇ Unit 9 ବାଳିକା ବିଦ୍ୟାଳୟ କ୍ୟାମ୍ପସ୍କୁ ଯିବ ରମାଦେବୀ କନିଷ୍ଠ ମହାବିଦ୍ୟାଳୟ। 3 ଏକର ଜାଗା ଚିହ୍ନଟ ଶେଷ ହୋଇଥିବା ବେଳେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି କୁଳପତି ସୂଚନା ଦେଇଛନ୍ତି। ସ୍କୁଲ ଓ ଗଣଶିକ୍ଷା ବିଭାଗରେ Unit 2 ମିଶିବା ପରେ ସ୍କୁଲ ପରିସରରେ Unit 2 ଶ୍ରେଣୀ କରିବାର ନିୟମ ରହିଥିଲା, ବିଳମ୍ବରେ ହେଲେ ବି ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ରମାଦେବୀ ବିଶ୍ୱବିଦ୍ୟାଳୟରୁ ଅଲଗା ହେବ ଜୁନିୟର କଲେଜ, Unit 9 ଗାର୍ଲସ ହାଇସ୍କୁଲ ପରିସରକୁ ଯିବ Unit 2 କଲେଜ। ଏନେଇ ନିଷ୍ପତ୍ତି ହୋଇସାରିଥିବା ବେଳେ ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ରମାଦେବୀ ବିଶ୍ୱବିଦ୍ୟାଳୟର କୁଳପତି। ଶିକ୍ଷାନୁଷ୍ଠାନ ସହିତ ପରୀକ୍ଷାଗାର ଆଦି ନିର୍ମାଣ କରାଯିବ, ସରକାରଙ୍କ ସହିତ ମଧ୍ୟ ଆଲୋଚନା ହୋଇଛି। 3 ଏକର ଜମି ଚିହ୍ନଟ ହୋଇଛି, ସମ୍ପୂର୍ଣ୍ଣ କାମ ସରିବା ପାଇଁ 2-3 ବର୍ଷ ସମୟ ଲାଗିବ ବୋଲି କହିଛନ୍ତି କୁଳପତି। ଏନେଇ ଉଚ୍ଚଶିକ୍ଷା ବିଭାଗ ସହ ଅଧିକ ଆଲୋଚନା ହେବ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। Unit 9 ଗାର୍ଲସ ହାଇସ୍କୁଲରେ ଆମର ଜୁନିୟର କଲେଜ ପାଇଁ, କଲେଜ ତ ନୁହଁ, ହାୟର ସେକେଣ୍ଡାରୀ ସ୍କୁଲ ନାଉ, ତାର ବିଲ୍ଡିଂ କନଷ୍ଟ୍ରକ୍ସନ୍ ଆରମ୍ଭ ହେବ, ସର୍ଭେ କାମ ଅଲମୋଷ୍ଟ ସରିଲାଣି। ସେଠି ତାଙ୍କର ବିଲ୍ଡିଂ ହେବ, ଲାବୋରେଟୋରୀ ହେବ, ଯେତେବେଳେ ଫୁଲ୍ ଫ୍ଲେଜେଡ୍ ହେଇଯିବ ସେତେବେଳେ ଦେ ୱିଲ୍ ସିଫ୍ଟ ଦେୟାର। ଏ ସମ୍ପର୍କରେ ଯାହା ଯାହା କଥା ଅଛି, ବାଇଫର୍କେସନ୍ର କଥା, ଯେଉଁ ଅନେକ ଚେଞ୍ଜ ହେବା କଥା ବା ଅନ୍ୟାନ୍ୟ ଆନୁଷଙ୍ଗିକ କଥା, ବିଭିନ୍ନ କଥା ଅଛି, ସେ ସମ୍ପର୍କରେ ଆମେ ଆଲୋଚନା ଚର୍ଚ୍ଚା କରିବୁ, ତାପରେ ଆପଣଙ୍କୁ ଏ ସମ୍ପର୍କରେ ଅବଗତ କରିବୁ। ସ୍କୁଲ ଓ ଗଣଶିକ୍ଷା ବିଭାଗରେ Unit 2 ମିଶିବା ପରେ ବିଦ୍ୟାଳୟ ପରିସରରେ Unit 2 ଶ୍ରେଣୀ କରିବାର ନିୟମ ହୋଇଥିଲା, ବିଳମ୍ବରେ ହେଲେ ବି ରାଜ୍ୟ ସରକାର ଏ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପ୍ରଥମେ ରମାଦେବୀରୁ କାମ ଆରମ୍ଭ ହୋଇଥିବା ବେଳେ ଛାତ୍ରୀଙ୍କ ମଧ୍ୟରେ ଦେଖାଦେଇଛି ଖୁସି। ଦ୍ୱିତୀୟ କ୍ୟାମ୍ପସ୍ ନହେଲେ ବି Unit 2 ଅଲଗା ହେଲେ Unit 3 PG BED ଛାତ୍ରୀ ଉପକୃତ ହେବେ, Unit 2 ଛାତ୍ରୀ ବି ପାଠପଢ଼ାରୁ ବଞ୍ଚିତ ହେବେ ନାହିଁ। ନିଷ୍ପତ୍ତି ନେଲେ ହେବନି, ଏଇଟା କାର୍ଯ୍ୟକାରୀ ବି କରାଯାଉ ଯଥାଶୀଘ୍ର। ରମାଦେବୀର ଦାବି କି ସେକେଣ୍ଡ କ୍ୟାମ୍ପସ୍, ଯଦି ସେ ସେକେଣ୍ଡ କ୍ୟାମ୍ପସ୍ ଜଲ୍ଦି ଘୋଷଣା କରିବେ ତ ଆମେ ବହୁତ ସ୍ୱାଗତ କରିବୁ। ଆମ +3 ପିଲାଙ୍କ ପାଇଁ ବି କହିବାକୁ ଗଲେ କିଛିଟା ଖୁସି ଖବର ଅଛି, କାହିଁକିନା ଆମମାନଙ୍କୁ ଯେଉଁ ବୃଥା ସ୍ୱପ୍ନ ଦେଖାହେଉଥିଲା ସେକେଣ୍ଡ କ୍ୟାମ୍ପସ୍ 5 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ହୋଇପାରୁନି। ହୁଏତ +2 କଲେଜଟା ଅଲଗା ହୋଇସାରିଲା ପରେ +3 ପିଲାଙ୍କୁ କିଛିଟା ଫ୍ୟାସିଲିଟି ଅଧିକ ମିଳିବ। 2015 ମସିହାରେ ରମାଦେବୀ କଲେଜ ବିଶ୍ୱବିଦ୍ୟାଳୟରେ ପରିଣତ ହେବା ପରେ ଦ୍ୱିତୀୟ କ୍ୟାମ୍ପସ୍ ନେଇ ନିଷ୍ପତ୍ତି ହୋଇଥିଲା। ଗୋଠପାଟଣା ଓ ଉତ୍କଳ ବିଶ୍ୱବିଦ୍ୟାଳୟରେ ଦ୍ୱିତୀୟ କ୍ୟାମ୍ପସ୍ ନେଇ ନିଷ୍ପତ୍ତି ହୋଇଥିଲେ ବି ବିରୋଧ ଯୋଗୁଁ ଏହା ସମ୍ଭବ ହୋଇପାରିନାହିଁ। ଏହାପରେ ଜୁନିୟର କଲେଜକୁ ଅଲଗା କରିବାକୁ ନିଷ୍ପତ୍ତି ନେଇଛନ୍ତି କର୍ତ୍ତୃପକ୍ଷ। ଭୁବନେଶ୍ୱର କ୍ୟାମେରା ପର୍ସନ୍ ଗୌତମ ମାଇତି ଓ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା ଓ ଅଜେଶ ମଲ୍ଲିକ, News18 ଓଡ଼ିଆ। ଧରାପଡ଼ିଲା ହାଇଟେକ୍ ଗାଡ଼ି ଚୋର ଗ୍ୟାଙ୍ଗ, 5 ଜଣିଆ ଲୁଟେରା ଗ୍ୟାଙ୍ଗକୁ ଖଣ୍ଡଗିରି ଥାନା ପୋଲିସ ଗିରଫ କରିଥିବା ବେଳେ 4 ବାଇକ୍ ଏବଂ ସ୍କର୍ପିଓ ଜବତ କରିଛି। ରାଜଧାନୀରେ ଅଭିନବ ଉପାୟରେ ଏହି ଗ୍ୟାଙ୍ଗ ଗାଡ଼ି ଲୁଟି ଚାଲିଥିଲେ। କମିଶନରେଟ୍ ପୋଲିସ ଗ୍ୟାଙ୍ଗର ପର୍ଦ୍ଦାଫାସ କରିବା ପରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ସ୍କର୍ପିଓ ଜରିଆରେ ଗାଡ଼ି ଲୁଟି ଚାଲିଥିଲେ ଲୁଟେରା। ଜୟଦେବ ବିହାର ନିକଟରେ ଭଡ଼ାରେ ମିଳୁଥିବା ଏକ ଚାରିଚକିଆ ଏଜେନ୍ସିରୁ
ଗ୍ୟାଙ୍ଗର ସଦସ୍ୟମାନେ ସ୍କର୍ପିଓ ଭଡ଼ାରେ ଆଣୁଥିଲେ। ରାତିରେ ଗାଡ଼ି ଚୋରି କରିବା ସହିତ ଅପରାଧ ଘଟାଇ ସକାଳେ ନେଇ ପୁଣି ସ୍କର୍ପିଓ ଫେରାଇ ଦେଉଥିଲେ। ଏଭଳି କିଛି ଘଟଣା ପୋଲିସର ନଜରକୁ ଆସିବା ପରେ ଗତ କିଛି ଦିନ ତଳେ ଖଣ୍ଡଗିରି ଥାନା ପୋଲିସ ସ୍କର୍ପିଓକୁ ପିଛା କରିଥିଲା। ତେବେ ଜଟଣୀ ଗୋହିରା ଛକ ନିକଟରେ ଯୁବକମାନେ ଗାଡ଼ି ଛାଡ଼ି ପଳାଇଥିଲେ। ସ୍କର୍ପିଓ ଜବତ ହେବା ପରେ ପୋଲିସକୁ ପୁରା ତଥ୍ୟ ମିଳିଥିଲା। ପାଞ୍ଚ ଜଣ ମେମ୍ବରକୁ ଆରେଷ୍ଟ କରାଯାଇଛି। ସେମାନଙ୍କ ପାଖରୁ ଚାରିଟା ମୋଟରସାଇକେଲ ଯେଉଁଟାକି ସ୍କ୍ରାଚିଂ ହୋଇଥିଲା ଭୁବନେଶ୍ୱରରୁ ସେଟା ମଧ୍ୟ ରିକଭରି ହୋଇଛି। ତା ଛଡ଼ା ପାଞ୍ଚଟା ମୋବାଇଲ ଫୋନ୍ ମଧ୍ୟ ରିକଭରି ହୋଇଛି ଏବଂ ଯେଉଁ ସ୍କର୍ପିଓ ଗାଡ଼ିଟା ୟୁଜ୍ କରିଥିଲେ ସେଟାକୁ ମଧ୍ୟ ସିଜ୍ କରାଯାଇଛି। ଇନ୍ଭେଷ୍ଟିଗେସନ୍ ଜଣାପଡ଼ୁଛି ଲେଟ୍ସ ରାଇଡ୍ ବୋଲି ଗୋଟେ ସଂସ୍ଥା ଅଛି, ସେହି ସଂସ୍ଥାରୁ ଏମାନେ ସ୍କର୍ପିଓଟାକୁ ରେଣ୍ଟରେ ଆଣିଥିଲେ, ଡେଲି ପେମେଣ୍ଟ ରେଣ୍ଟରେ ଆଣିଥିଲେ ଏବଂ ଏହି ଇନ୍ସିଡେଣ୍ଟ ସବୁ କରିଥିଲେ। ଖଣ୍ଡଗିରି ଅଞ୍ଚଳରେ ଏକ ଘରେ ଯୁକ୍ତ ଦୁଇ କଲେଜ ହଷ୍ଟେଲରେ ଛାତ୍ରଙ୍କୁ ୱାର୍ଡେନ୍ ମାଡ଼ ମାରିବା ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ମାଡ଼ ମାରିଥିବା ୱାର୍ଡେନ୍ ବିଶ୍ୱରଞ୍ଜନ ରଣାଙ୍କୁ ପୋଲିସ ଗିରଫ କରିଛି। ବିଶ୍ୱରଞ୍ଜନଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଛାତ୍ରଙ୍କୁ ମାଡ଼ ମାରିବା ନେଇ ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ ହେବା ପରେ ଖଣ୍ଡଗିରି ଥାନାରେ ମାମଲା ରୁଜୁ କରାଯାଇଥିଲା। ଜଣେ ହଷ୍ଟେଲର ୱାର୍ଡେନ ତିନି ଜଣ ଛାତ୍ରଙ୍କୁ ଆସଲ୍ଟ କରିଥିଲେ। ଗାନ୍ଧୀ ସାଇନ୍ସ କଲେଜର ବଏଜ୍ ହଷ୍ଟେଲର ୱାର୍ଡେନ ଥିଲେ ସେ। ଏଇ ଇନ୍ସିଡେଣ୍ଟ ଉପରେ ଗୋଟେ କେସ୍ ହେଇଥିଲା ଖଣ୍ଡଗିରି ପୋଲିସ ଷ୍ଟେସନରେ ଏବଂ ତାଙ୍କ ଯେ ଆକ୍ୟୁଜ୍ ବିଶ୍ୱରଞ୍ଜନ ରଣା ତାଙ୍କୁ ଆରେଷ୍ଟ କରାଯାଇଛି ଏବଂ ତାଙ୍କୁ କୋର୍ଟକୁ ଫରୱାର୍ଡ କରାଯିବ। ସେ ଦୁଇ ଜଣ ବହୁତ ଭଲ ଷ୍ଟୁଡେଣ୍ଟ, ଆଉ ଯାହାକି ଦେଢ଼ ବର୍ଷ ହେଲା ତାଙ୍କର ଭଲ ପରଫରମାନ୍ସ ଭଲ ଥିଲା, କିନ୍ତୁ ଦୁଇ ଚାରି ମାସ ହେଲାଣି ସେ ରେଜଲ୍ଟ ବହୁତ ଖରାପ କରୁଛନ୍ତି, ଆଉ ସେଥିପାଇଁ ତାଙ୍କୁ ଟିକେ ଗାଳି ଗୁଲଜ କରିବା ପାଇଁ ଗାଇଡ଼ାଇନ୍ କହିଥିଲେ ସେଥିପାଇଁ। ରାଉରକେଲାରେ ବନ୍ୟା ସ୍ଥିତିରେ ସୁଧାର ଆସିଛି, କିନ୍ତୁ ବଢ଼ିବାରେ ଲାଗିଛି ଲୋକଙ୍କ ଦୁର୍ଦ୍ଦଶା। ବନ୍ୟା ଯୋଗୁଁ ଘର ଛାଡ଼ି ଅନ୍ୟତ୍ର ଆଶ୍ରୟ ନେଇଥିବା ପରିବାର ଲୋକେ ପାଣି କମିବା ପରେ ଘରକୁ ଫେରିଛନ୍ତି। ଅଧିକାଂଶ ଆସବାବପତ୍ର ନଷ୍ଟ ହୋଇଯାଇଥିବା ବେଳେ ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ଖାଦ୍ୟ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ନେଇ କୌଣସି ପ୍ରକାର ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ ହୋଇଛି। ରାଉରକେଲା ମହାନଗରରେ କମିଛି ବନ୍ୟା ପାଣି, କିନ୍ତୁ ପ୍ରଭାବିତ ଲୋକଙ୍କ ଦୁର୍ଦ୍ଦଶା ବଢ଼ୁଛି। ବର୍ଷା ନଥିବାରୁ ନଦୀର ଜଳସ୍ତର ଖସିଛି। ଦୁଇ ଦିନ ଧରି ପାଣି ପଶି ରହିଥିବା ଏସବୁ ଅଞ୍ଚଳ ଏବେ ଶୁଖିଲା, କିନ୍ତୁ ଘରେ ପାଣି ପଶି ନଷ୍ଟ ହୋଇଯାଇଛି ଅଧିକାଂଶ ଆସବାବପତ୍ର। ଲୋକଙ୍କ ପାଖରେ ଖାଦ୍ୟ, ପିଇବା ପାଣି ଓ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ନାହିଁ କୌଣସି ସାଧନ। ପ୍ରଶାସନ କୌଣସି ବ୍ୟବସ୍ଥା କରିନଥିବା ଅଭିଯୋଗ କରିଛନ୍ତି ଲୋକେ। ଆମର ଏଠି ବହୁତ ଅସୁବିଧା ହୋଇଯାଇଛି, ପାଣି ଭରିଲା ଯେ କେହି ଆସିନାହାନ୍ତି ସକାଳୁ ଖାଇବା ପିଇବା। ଆମ ତ ଏଇଠି ଘର ବୁଡ଼ିଥିଲା ଯେ ସମସ୍ତେ ପାଣି ପାଇଁ ହଇରାଣ ବି, ଅସୁବିଧା ଟାଇମ୍ରେ କେହି ପଚାରୁନାହାନ୍ତି ଆମକୁ ଏଇଠି ବି ଭାରି ଅସୁବିଧା। ଆଜି ସକାଳେ ଆସି ଯଦି ପାଣି କମିଯିବାରୁ ଘର ଦ୍ୱାର ଲିପା ପୋଛା କରୁ ଯଦି ଏବେ ଆଉ। ଗତ 17 ତାରିଖ ରାତିରେ ବ୍ରାହ୍ମଣୀ ନଦୀ କୂଳରେ ଥିବା ବାଲୁଘାଟର କିଛି ଅଞ୍ଚଳରେ ପଶିଥିଲା ବନ୍ୟା ଜଳ। ପାଣି ଘେରରେ ରହିଥିଲେ 20ରୁ ଅଧିକ ପରିବାର। ସ୍ଥାନୀୟ ଲୋକେ ଓ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଏମାନଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ସ୍କୁଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସୋମବାର କେବଳ ଦିନବେଳା ସେମାନଙ୍କୁ ପ୍ରଶାସନ ପକ୍ଷରୁ ଦିଆଯାଇଥିଲା ରନ୍ଧା ଖାଦ୍ୟ। କ୍ଷୟକ୍ଷତି ଆକଳନ ପରେ ସହାୟତା ଦିଆଯିବ ବୋଲି କହିଛନ୍ତି ସରକାରୀ ଅଧିକାରୀ। ଆମର ବାଲୁଘାଟ ଏରିଆରେ କିଛି ଲୋକଙ୍କ ଘରେ ପାଣି ପଶିଯାଇଥିଲା, ତଥାପି ଆମେ ପ୍ରତିକାର ସ୍ୱରୂପ ପ୍ରାୟ 150 ଲୋକଙ୍କୁ ଆଜି ରାଉରକେଲା ମହାନଗର ନିଗମ ତରଫରୁ ରନ୍ଧା ଖାଦ୍ୟ ବ୍ୟବସ୍ଥା କରା। ବର୍ତ୍ତମାନ ଜଳସ୍ତର କମୁଛି, ତେଣୁ ଆମେ ଦୃଷ୍ଟି ରଖିଛୁ, ଯେତେବେଳେ ଯଦି କିଛି ଅସୁବିଧା ହେବ ଆମେ ଇମିଡିଏଟଲି ଆକ୍ସନ ନେବୁ। କେବଳ ଏଥର ନୁହେଁ, ପ୍ରତିବର୍ଷ ଏ ଅଞ୍ଚଳରେ ଦେଖାଦିଏ ବନ୍ୟା ସ୍ଥିତି। ନା ଜଳ ନିଷ୍କାସନ ବ୍ୟବସ୍ଥା କରି ସ୍ଥାୟୀ ପ୍ରତିକାର କରାଯାଉଛି, ନା ବନ୍ୟା ପୀଡ଼ିତଙ୍କୁ ସାହାଯ୍ୟ କରିବାକୁ ପ୍ରଶାସନ ବଢ଼ାଉଛି ହାତ, ଯାହାକୁ ନେଇ ସୃଷ୍ଟି ହୋଇଛି ଅସନ୍ତୋଷ। ରାଉରକେଲାରୁ ଅମୀର ରଞ୍ଜନ ପରିଡ଼ା, News18 ଓଡ଼ିଆ। ହ୍ରାସ ହେଉଛି ଜଳକା ନଦୀର ଜଳସ୍ତର। ଗତକାଲି ସନ୍ଧ୍ୟାରୁ ଧୀରେ ଧୀରେ କମିବାରେ ଲାଗିଛି ଜଳକା ନଦୀର ଜଳସ୍ତର, ତେବେ ଏବେ ବି ଜଳସ୍ତର ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି। କ୍ରମାଗତ ଜଳସ୍ତର ହ୍ରାସ ପାଉଥିବାରୁ ବଡ଼ ବିପଦ ଆଶଙ୍କା ଟଳିଛି। ମଥାନି ନିକଟରେ ବିପଦ ସଙ୍କେତ 5.50 meters ଥିବାବେଳେ ଏଠାରେ 6.19 meters ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଛି। ଗତକାଲି ସନ୍ଧ୍ୟାରେ ଜଳସ୍ତର 6.47 meters ପହଞ୍ଚିଥିଲା। କ୍ରମାଗତ ଜଳସ୍ତର କମୁଥିବାରୁ ଲୋକମାନେ ଆଶ୍ୱସ୍ତ ହୋଇଛନ୍ତି। ସେପଟେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇଥିଲେ ମଧ୍ୟ ବିପଦ ସଙ୍କେତ ତଳେ ରହିଛି। ରାଜଘାଟଠାରେ ସତର୍କ ସଙ୍କେତ 9.45 meters ଥିବାବେଳେ ଏବେ ଜଳସ୍ତର 8.5 meters ରହିଛି।
गजाननक आह्वान पई चलचंचल भुवनेश्वर एथर राजधानी रे आकर्षण साजिब ब्रिट कॉलोनी पूजा मंडप 45 फुट रो गणेश सेपटे प्रति वर्ष भली एथर मध्य किछि भिन्न प्रस्तुति देखिबा को मिलिबो शहीद नगर गणेश मंडप रे अग्रपूज्यंकर 25 मुंडर थिबा मूर्ति एथर पूजार आकर्षण साजिब अग्रपूज्यंक आह्वान पई प्रस्तुति एठु आरंभ हेबो पार्वण ऋतु वर्षर प्रथम पूजा एथिपाई राजधानी रे प्रस्तुति भी जोरदार पूजा मंडप गुड़िक भितरे जेमिति अघोषित प्रतियोगिता केमिति सबुठु भलो हेबो साजसज्जा केमिति सबुठारु आकर्षणीय हेबे मूर्ति ओ तोरण ताकु नै कर्मकर्तांक मंथन बडगड़ ब्रिट कॉलोनी पूजा मंडप रे एथर पूजा पाइबे 45 फुट उच्चर गणपति सेपरि नयापल्ली नुआसाही पूजा कमिटी पक्षरु प्रस्तुत करा जाउछि 35 फुट उच्चर गणेश मूर्ति भुवनेश्वर ए सबु मंडपरे सप्ताहे व्यापी चलिबो गणेश महोत्सव सांस्कृतिक कार्यक्रम ओ वृक्षरोपणर बि योजना रहिछि ए वर्षर आमे रखिछु मुख्य आकर्षण 35 फुट रो मूर्ति फनी बातियारे गच्छ सबु नष्ट होइ जाइछि आमे गोटे वृक्षरोपण कार्यक्रम रखिछु आमर पूजा भितरे आ बाकी आमर 7 दिन धरिके पूरा कल्चरल प्रोग्राम चलिबो संबलपुरी गोटी भजन सबु प्रकार इत्यादि इत्यादि व्यवस्था अछि शहीदनगर पूजा मंडपरे एथर पूजा पाइबे 25 मुंड थिबा गणेश 25 टी मुंड सांगकु विघ्न विनाशकंक 50 टी हात थिबा मूर्ति उच्चता 30 फुट स्वतंत्रता हला ए गणपतिंक प्रतिमा तयारीरे कोनोसी रासायनिकर व्यवहार हुए नाही श्रद्धाळुंक पई एथर भजन समारोह ओ प्रसाद सेवन व्यवस्था भी करा जाइछि पूर्व वर्ष भलिया भी ए वर्ष किछि हमर रासायनिक व्यवहार होउनी तो हमर प्योर ऑर्गेनिक हिसाब रे इधर होउ छी भोजन अछि प्रसाद सेवन दी दिन अछि दशहरा पड़ी बेस आडंबर सह पालन हेबो गणेश उत्सव शहरर शहरु अधिक स्थान रे एथि पई चली छी प्रस्तुति भुवनेश्वर कैमरा पर्सन चेतन स्वाई क सह सुबलक्ष्मी बळ न्यूज 18 ओडिया समस्त होछि बुलेटिन को 8 रखिबा अधिकर पई लगन करंतु news18odia.com नमस्कार।